ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସମସ୍ତଙ୍କ ଫେଭରେଟ୍ ମସଲା ଦୋସା ସହିତ ଗରମା ଗରମ ସାମ୍ବର ରେସିପି। ପ୍ରଥମେ ଦୋସା ବ୍ୟାଟର ତିଆରି କରିବା ପାଇଁ ଏଠି ମୁଁ 1 କପ୍ ବିରିରେ 3 କପ୍ ଚାଉଳ ଏବଂ 2 ଚାମଚ ବୁଟ ଡାଲିକୁ ଭିଜାଇ ନେଇଛି। ଆପଣ ଏଠି 1 ଚାମଚ ମେଥି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ମେଥି ଦାନା ନଥିବାରୁ ମୁଁ ତାକୁ ସ୍କିପ୍ କରିଛି। ତାପରେ 6 ଘଣ୍ଟା ପରେ ଏହାକୁ ବାଟି ଏକ ଫାଇନ୍ ପେଷ୍ଟ ତିଆରି କରିନେବେ। ତାପରେ ବ୍ୟାଟରରେ ଲୁଣ ପକାଇ 3ରୁ 4 ଘଣ୍ଟା ଫୁଲିବା ପାଇଁ ଏହାକୁ ଛାଡ଼ିଦେବେ। ଏବେ ସାମ୍ବର ବନେଇବା ପାଇଁ ହରଡ଼ ଡାଲି ସହିତ ଛୁଇଁ, କଖାରୁ, ବାଇଗଣ, ଗାଜର, ପିଆଜ, ଟମାଟୋ, ଲୁଣ ଏବଂ ହଳଦୀ ଦେଇ ତାକୁ ସିଝାଇ ନେବେ। ତାପରେ କଡ଼ାଇରେ ତେଲ ଦେଇ ସୋରିଷ, ପଞ୍ଚଫୁଟଣ, ଶୁଖା ଲଙ୍କା, କଡ଼ିପତ୍ର, ପିଆଜ, ହିଙ୍ଗୁ ଦେଇ ଫୁଟଣ କରି ସିଝା ହୋଇଥିବା ପରିବା ଓ ଡାଲିକୁ ସେଥିରେ ଢାଳି ଦେବେ। ଏବେ ସାମ୍ବର ମସଲା ଏବଂ ଇମଲି ପାଣି ଦେଇ ଭଲ ଭାବରେ ତାକୁ ଫୁଟାଇ ନେବେ। ଏବେ ଆମର ସାମ୍ବର ରେଡ଼ି ହେଇଗଲା। ଆଳୁ ମସଲା ବନାଇବା ପାଇଁ କଡ଼ାଇରେ ତେଲ, ପଞ୍ଚଫୁଟଣ, ପିଆଜ, କଡ଼ିପତ୍ର ଦେଇ ସିଝା ଆଳୁ ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଓ ଛଣା ବାଦାମ ଦେଇ ମସଲାକୁ ରେଡ଼ି କରିନେବେ। ପରେ ତାୱାରେ ବ୍ୟାଟର ପକାଇ ପତଳା ଦୋସା ତିଆରି କରିବେ। ଘିଅ କିମ୍ବା ତେଲ ଦେଇ କ୍ରିସ୍ପି ହେଲା ପରେ ଆଳୁ ମସଲା ଦେଇ ତାପରେ ଗାଜର, ବିଟ୍ ଏବଂ କଟା ପିଆଜ ଦେଇ ଫୋଲ୍ଡ କରିଦେବେ। ଏବେ ଆମର ରେଡ଼ି ହୋଇଗଲା କ୍ରିସ୍ପି ମସଲା ଦୋସା। ବାହାରୁ କ୍ରଞ୍ଚି ଆଉ ଭିତରେ ଟେଷ୍ଟି ଆଳୁ ମସଲାର ପ୍ରତ୍ୟେକ ବାଇଟ୍ରେ ପୁରା ସାଉଥ୍ ଇଣ୍ଡିଆନ୍ ଫ୍ଲେଭର। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ଫଲୋ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କ ଭଲ ପାଇବା ମୋତେ ନୂଆ ନୂଆ ରେସିପି ବନାଇବାକୁ ପ୍ରେରଣା ଦେଇଥାଏ। ଧନ୍ୟବାଦ।